ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଦୁଇ ପ୍ରେମୀ ଯୁଗଳ କେମିତି ଆସିକି ଗହମ କ୍ଷେତରେ ରାସଲୀଳା କରୁଥିଲେ ଏବଂ ତାଙ୍କୁ ଦୁଇ ଯୁବକ ଧରି ପକାଇଛନ୍ତି ଏବଂ ଧରିଲା ପରେ ସେ କେମିତି ସେମାନଙ୍କୁ ଭୁଲ ମାଗୁଛି, କିନ୍ତୁ ଏମାନେ ତାଙ୍କୁ ଛାଡ଼ି ନଥିଲେ ଏବଂ ସେଇ ଦୁଇ ପ୍ରେମୀ ଯୁଗଳଙ୍କୁ ଧରି ସେ ପାଖରୁ ନେଇଯାଇକି ତାଙ୍କୁ ବାହାଘର କରିବା ପାଇଁ କହିଥିଲେ, କିନ୍ତୁ ସେମାନେ ରାଜି ହେଇନଥିଲେ। ତଥାପି ସେମାନଙ୍କୁ ଛାଡ଼ି ନଥିଲେ, କିନ୍ତୁ ତାପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଗହମ କ୍ଷେତରେ ଦୁଇ ଜଣଙ୍କୁ ଧରିଛନ୍ତି ଆଉ ତାଙ୍କୁ ନେଇ ଗାଁ ଲୋକ ଓ ତାଙ୍କ ବାପା ମା ପାଖରେ ପହଞ୍ଚାଇ ସେମାନଙ୍କୁ କେମିତି ବାହାଘର କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏମାନେ ହେଉଛନ୍ତି ଏମିତି କେଉଁ ଜଙ୍ଗଲ ଜାଗା ବୁଦା ତଳ ନଟି ତଳ ଯାଇକି ଏମିତି କାମ କରୁଛନ୍ତି। ଦେଖନ୍ତୁ ପୁରା ଭିଡ଼ିଓ।